ଆପଣ ଜାଣନ୍ତି କି ରାତି 3ଟାରେ ଉଠି ବିଶ୍ୱାସ ସହ କରାଯାଇଥିବା ପ୍ରାର୍ଥନା ଯେତେ ବଡ଼ ଅସମ୍ଭବକୁ ମଧ୍ୟ ସମ୍ଭବ କରିଦେଇପାରେ। ମୁଁ ନିଶ୍ଚୟ କହିବି ଆପଣ ଏକ ଉତ୍ତମ ଖ୍ରୀଷ୍ଟିଆନ ବ୍ୟକ୍ତି ଅଟନ୍ତି, କାହିଁକି ନା ଆପଣ ଏହି ବାକ୍ୟ ଶୁଣୁଛନ୍ତି, ନଚେତ୍ ଶୁଣିନଥାନ୍ତେ। ଯଦି ଆପଣ ଏହି ବାକ୍ୟ ଶୁଣିଛନ୍ତି, ତେବେ ମୋର ଏହା ଦାୟିତ୍ୱ ଯେ ଆପଣଙ୍କୁ ପ୍ରଭୁଙ୍କ ଆଡ଼ୁ ପ୍ରଚୁର ଆଶୀର୍ବାଦ ଯୋଗାଇ ଦେବା ପାଇଁ। ଆଜି ମୁଁ ଆପଣଙ୍କୁ ନିଶ୍ଚିନ୍ତତାର ସହ କହିବାକୁ ଚାହେଁ ଯେ ଯଦି ଆପଣ ସବୁଦିନ ରାତି 3ଟାରେ ଉଠି ପ୍ରାର୍ଥନା କରିବାକୁ ଆରମ୍ଭ କରନ୍ତି, ତେବେ ଶୁଣନ୍ତୁ, ଏମିତି କୌଣସି ବିଷୟ ନାହିଁ ଯାହାକି ସଫଳ ହେବ ନାହିଁ। ଯଦି ଆପଣ ଗୋଟିଏ ବଡ଼ ପରୀକ୍ଷାରେ ପାସ୍ ହୋଇପାରୁନାହାନ୍ତି, କିମ୍ବା ଆପଣ ଏକ ବହୁତ ବଡ଼ ରୋଗରେ ଆକ୍ରାନ୍ତ ଅଛନ୍ତି, କିମ୍ବା ଆପଣଙ୍କର ପରିବାରରେ ସବୁବେଳେ ଅଶାନ୍ତି ରହୁଛି, କିମ୍ବା ଆପଣଙ୍କର ଚାକିରି, କାମ କିମ୍ବା ବିଜନେସ୍ ଭଲରେ ଚାଲୁନାହିଁ, ଆପଣ ରାତି 3ଟାରେ ଉଠି ଆଣ୍ଠୁ ମାଡ଼ି ଯଦି ପ୍ରାର୍ଥନା କରିବାକୁ ଆରମ୍ଭ କରିବେ, ତେବେ ମୁଁ ପୁଣି ଥରେ କହୁଅଛି ଯେ ଏମିତି କୌଣସି ବିଷୟ ନାହିଁ ଯାହା ସଫଳ ହେବ ନାହିଁ। କାହିଁକି ମୁଁ ଏତେ ନିଶ୍ଚିନ୍ତତାର ସହ କହୁଅଛି, ତାହା ଆପଣମାନେ ପୂର୍ବ ବାକ୍ୟ ଗୁଡ଼ିକରେ ଶୁଣି ବୁଝିଛନ୍ତି। ଯଦି ଆପଣ ପୂର୍ବ ବାକ୍ୟ ଯାକ ଶୁଣିନାହାନ୍ତି, ତେବେ ଏହି ବାକ୍ୟ ଶୁଣି ସାରିଲା ପରେ ସେହି ବାକ୍ୟ ଗୁଡ଼ିକୁ ଚ୍ୟାନେଲରେ ଯାଇ ଶୁଣନ୍ତୁ। ଆପଣଙ୍କର ସମୟ କେବେ ବ୍ୟର୍ଥ ଯିବ ନାହିଁ। ଅନ୍ତତଃ 2-3 ମାସ ଯାଏଁ ସବୁଦିନ ରାତି 3ଟାରେ ଉଠି ପ୍ରାର୍ଥନା କରିବାକୁ ଅଭ୍ୟାସ ରଖନ୍ତୁ। କିଛି ସପ୍ତାହ ମଧ୍ୟରେ ଆପଣ ଦେଖିବେ ଯେ କେମିତି ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କର ପଛରେ ଆସୁଛି। ରାତି 3ଟାର ପ୍ରାର୍ଥନା ଦିନେ ଆପଣଙ୍କୁ ବାଧ୍ୟ କରିବ ଅନେକ ଲୋକଙ୍କ ମଧ୍ୟରେ ସାକ୍ଷ୍ୟ ଦେବା ପାଇଁ। ଭାବନ୍ତୁ ନାହିଁ ଯେ ମୁଁ ତ ଜଣେ ସାଧାରଣ ବ୍ୟକ୍ତି, ମୁଁ ପ୍ରାର୍ଥନା କଲେ କ'ଣ ହେବ। ଖ୍ରୀଷ୍ଟଙ୍କ ପ୍ରେମରେ ମୋର ପ୍ରିୟ ପ୍ରଭୁଙ୍କର ଲୋକ, ଯଦି ଆପଣ ଆପଣଙ୍କର ପ୍ରାର୍ଥନାରେ ଏହି 2ଟି ଅଗ୍ନି ଅସ୍ତ୍ର ରଖିବେ, ତେବେ ଆପଣଙ୍କର ପ୍ରାର୍ଥନାର ଉତ୍ତର କେବେ ବି ଅଟକିବ ନାହିଁ। ଆଉ ପ୍ରଥମ ଅଗ୍ନି ଅସ୍ତ୍ର ହେଉଛି ବିଶ୍ୱାସ ସହ ପ୍ରାର୍ଥନା। ଆମେ ଜାଣିଅଛୁ ଯେ ଆମେ ବିଶ୍ୱାସ ସହ ପ୍ରାର୍ଥନା କରିବା ଉଚିତ, କିନ୍ତୁ ଆମେ ପ୍ରାର୍ଥନା କରିବା ସମୟରେ ଆମେ ବିଶ୍ୱାସ କରିଥାଉ ସତ, କିନ୍ତୁ ପ୍ରାର୍ଥନା କରିସାରିଲା ପରେ ଆମେ ବିଶ୍ୱାସ କରିନଥାଉ। ଅର୍ଥାତ୍ ଆପଣ ଯାହା ପ୍ରାର୍ଥନା କରୁଛନ୍ତି ତାହା ଆପଣ ପାଇନଥିବେ ସତ, କିନ୍ତୁ ନ ପାଇବା ପୂର୍ବରୁ ହିଁ ମୁଁ ପାଇସାରିଛି ବୋଲି ହୃଦୟରେ ବିଶ୍ୱାସ କରିବା ହିଁ ଖ୍ରୀଷ୍ଟିଆନ ପ୍ରାର୍ଥନା ଅଟେ। ଏହା ହୁଏତ ଆପଣଙ୍କୁ ଅଜବ ଲାଗିପାରେ, କିନ୍ତୁ ପ୍ରଭୁ ଯୀଶୁ ଆମକୁ ଏହା ହିଁ ଶିଖେଇଛନ୍ତି। ଆଉ ଦ୍ୱିତୀୟ ଅଗ୍ନି ଅସ୍ତ୍ରର ପ୍ରାର୍ଥନା ହେଉଛି ଯୀଶୁଙ୍କ ନାମରେ ହିଁ ପ୍ରାର୍ଥନା। ମୁଁ କାହିଁକି ଆପଣଙ୍କୁ ଯୀଶୁଙ୍କ ନାମରେ ହିଁ ପ୍ରାର୍ଥନା କରିବାକୁ ଦାବି କରୁଅଛି? ମୁଁ ଆପଣମାନଙ୍କୁ ପୂର୍ବ ବାକ୍ୟ ଗୁଡ଼ିକରେ କହିଅଛି, ଆଉ ତାହା ଆଜି ମଧ୍ୟ କହୁଅଛି ଯେ କାହିଁକି ଆମେ ଯୀଶୁଙ୍କ ନାମରେ ହିଁ ପ୍ରାର୍ଥନା କରିବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଶୁଣନ୍ତୁ, ଆମେ ପାପୀ ଆଉ ଈଶ୍ୱର ଭୟଙ୍କର ପବିତ୍ର, ଆଉ ଆମେ ଆମର ନାମ ନେଇ ଈଶ୍ୱରଙ୍କ ସାମ୍ନାରେ ଆମେ ଯାଇପାରିବା ନାହିଁ। ଆମେ ଯାଇପାରିବା କେବଳ ଯୀଶୁଙ୍କ ନାମ ନେଇ, କାହିଁକିନା ସେହି ନାମରେ ଆମର ପବିତ୍ରତା ଅଛି, ଅଧିକାର ଅଛି, ଧାର୍ମିକତା ଅଛି, ମୁକ୍ତି ଅଛି ଓ ଆଶୀର୍ବାଦ ଅଛି, ସମାଧାନ ଅଛି। ସେଥିପାଇଁ ଯେବେ ବି ଆପଣ ରାତି 3ଟାରେ ଉଠନ୍ତି ପ୍ରାର୍ଥନା କରିବା ପାଇଁ, ସେତେବେଳେ ଆପଣ ବିଶ୍ୱାସ ସହ ପୁଣି ଯୀଶୁଙ୍କ ନାମରେ ଯଦି ଆପଣ ସିରିୟସ୍ ହେଇ ପ୍ରାର୍ଥନା କରିବେ, ତେବେ ମୁଁ ପୁଣି ଥରେ କହିବି ଯେ ଏମିତି କୌଣସି ପ୍ରାର୍ଥନା ନାହିଁ ଯାହାର ଆପଣ ଉତ୍ତର ଦେଖିବେ ନାହିଁ। ଏହି ସମୟର ପ୍ରାର୍ଥନା ଶୈତାନର କାର୍ଯ୍ୟକୁ ସମ୍ପୂର୍ଣ୍ଣ ନଷ୍ଟ କରିଥାଏ ଏବଂ ଈଶ୍ୱରଙ୍କର ଆଶ୍ଚର୍ଯ୍ୟ ଶକ୍ତିକୁ ନେଇ ଆସିଥାଏ। କାହିଁକିନା ବାଇବଲ ଆମକୁ ଶିଖାଏ ଯେ ଆମର ପ୍ରତ୍ୟେକ ଦିନର ଯୁଦ୍ଧ ଏହି ମର୍ତ୍ତ୍ୟ ସହ ନୁହେଁ କିମ୍ବା କାହାର ଶରୀର ସହ ନୁହେଁ, ବରଂ ଆମର ଯୁଦ୍ଧ ଦୁଷ୍ଟାତ୍ମାଙ୍କ ସହ ଅଟେ, ଅନ୍ଧକାରର ଶକ୍ତି ସହ ଅଟେ, ଯାହା ଏହି ପୃଥିବୀକୁ ଶାସନ କରୁଅଛି। ଆମର ଯୁଦ୍ଧ ଶୈତାନ ସହ ଅଟେ। ତେଣୁ ବିଶ୍ୱାସ ସହ ପ୍ରାର୍ଥନା କରନ୍ତୁ ଆଉ ଜାଣନ୍ତୁ ଯେ ହୋଇପାରେ କେବଳ ଆପଣଙ୍କର ପ୍ରାର୍ଥନା ଦ୍ୱାରା ହିଁ କେବଳ ଆପଣଙ୍କର ସମସ୍ୟା ସମାଧାନ ହେବ ନାହିଁ, ବରଂ ଓଡ଼ିଶାରେ ଶୈତାନର କାର୍ଯ୍ୟ ନଷ୍ଟ ହେବ ଓ ଈଶ୍ୱରଙ୍କର ରାଜ୍ୟ ପ୍ରସାରିତ ହେବ। ବର୍ତ୍ତମାନ ଆସନ୍ତୁ ଏକ ମନ ହୋଇ ବିଶ୍ୱାସ ସହ ମୋ ସହ ପ୍ରାର୍ଥନା କରନ୍ତୁ। ହେ ପରାକ୍ରମୀ ସର୍ବଶକ୍ତିମାନ ସୃଷ୍ଟିକର୍ତ୍ତା ଈଶ୍ୱର, ଏହି ସମୟରେ ମୁଁ ନିଜକୁ ନମ୍ର କରି ମୋର ମନ ପ୍ରାଣ ଆତ୍ମାକୁ ତୁମ ଚରଣରେ ସମର୍ପଣ କରୁଅଛି। ତୁମର ଈଶ୍ୱରୀୟ ସୁରକ୍ଷାକୁ ଅନ୍ୱେଷଣ କରୁଅଛି ଆଉ ମୋର କଷ୍ଟ ଦୁଃଖରୁ ମୁଁ ମୁକ୍ତି ମାଗୁଅଛି। ଏହା ଜାଣି ଯେ ତୁମର ଶକ୍ତି କେଡ଼େ ମହାନ, ଏହା ବୁଝି ଯେ ତୁମେ କେଡ଼େ ଦୟାଳୁ ଓ ଆଶ୍ଚର୍ଯ୍ୟ ଈଶ୍ୱର ଅଟ। ତୁମେ ମୋର ସହାୟକ, ତୁମେ ମୋର ସାହାଯ୍ୟକାରୀ। ଆବଶ୍ୟକ ସମୟରେ ଓ ସମସ୍ତେ ପରିତ୍ୟାଗ କରିବା ସମୟରେ ମୁଁ ତୁମର ଶକ୍ତିକୁ ଆଉ ସୁରକ୍ଷାକୁ ମୋ ଉପରେ, ମୋର ପରିବାର ଉପରେ, ମୋର ମଣ୍ଡଳୀ ଉପରେ, ମୋର ପଞ୍ଚାୟତରେ, ଓଡ଼ିଶାର ସମସ୍ତ ଜିଲ୍ଲାରେ ଏବଂ ପୃଥିବୀରେ ଯୀଶୁଙ୍କ ନାମରେ ଘୋଷଣା କରି ବିସ୍ତାର କରୁଅଛି। ସେହି ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁଙ୍କ ମହାନ ବଳିଦାନ ଅଧିକାରରେ ଏହା ଜାଣି ଯେ ତୁମର ସମସ୍ତ ସୃଷ୍ଟି ଉପରେ ଅଧିକାର ଅଛି ଓ ନିୟନ୍ତ୍ରଣ ଅଛି। ହେ କରୁଣାମୟ ଈଶ୍ୱର, ମୁଁ ପ୍ରାର୍ଥନା ସହ ମୋ ସ୍ୱରକୁ ତୁମ ସିଂହାସନରେ ପହଞ୍ଚାଉଅଛି, ଏହା କହି ଯେ ତୁମେ ମୋ ଜୀବନର ଚଲାପଥରେ ସାଥୀ ହୁଅ, ତୁମ ପ୍ରେମରେ ମୋତେ ଆବୋରି ରଖ। ତୁମ ଦୃଷ୍ଟିରୁ ମୋତେ କେବେ ଦୂର କର ନାହିଁ। ଶତ୍ରୁ ଶୈତାନର ଯୋଜନାରୁ ମୋତେ ଉଦ୍ଧାରି ମୋ ଜୀବନରେ ତୁମର ମଙ୍ଗଳକୁ ଉପଭୋଗ କରିବାକୁ ସାହାଯ୍ୟ କର। ମୋ ଜୀବନରେ ଅନେକ ବର୍ଷରୁ ଥିବା ସମସ୍ତ କଷ୍ଟର ବନ୍ଧନ, ଦୁଷ୍ଟାତ୍ମାଙ୍କ ବନ୍ଧନ, ରୋଗର ବନ୍ଧନ ଏବଂ ଶୈତାନର ସମସ୍ତ ଯୋଜନାକୁ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଭାଙ୍ଗି ଚୂର୍ଣ୍ଣ କରୁଅଛି। ପୁଣି ଈଶ୍ୱରୀୟ ବୁଦ୍ଧି, ସମୃଦ୍ଧି, ଜ୍ଞାନ ଓ ଶାନ୍ତି ମୋ ଜୀବନରେ ରହିବା ପାଇଁ ମୁଁ ଘୋଷଣା କରି ପ୍ରାର୍ଥନା କରୁଅଛି। ପ୍ରାର୍ଥନା କରୁଅଛି ଏକ ସୁନ୍ଦର ଜୀବନ ପାଇବା ପାଇଁ, ଯେଉଁ ଜୀବନ ଦେବା ପାଇଁ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ପାଇଁ କ୍ରୁଶରେ ହତ ହୋଇଥିଲେ। ସମସ୍ତ ଦୁଷ୍ଟାତ୍ମାଙ୍କ ଦଳକୁ, ସମସ୍ତ ଦୁଷ୍ଟାତ୍ମାଙ୍କ ଶକ୍ତିକୁ, ସମସ୍ତ ଅଭିଶାପକୁ, ସମସ୍ତ ବାଧାବିଘ୍ନକୁ ସମ୍ପୂର୍ଣ୍ଣ ଭାବେ ଶକ୍ତିହୀନ ହେବା ପାଇଁ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛି। ଅତୀତର ସମସ୍ତ ଅଭିଶାପକୁ ମୁଁ ଯୀଶୁଙ୍କ ନାମରେ ଭାଙ୍ଗୁଅଛି। ପ୍ରଭୁ ଯୀଶୁଙ୍କ ଲହୁ ଦ୍ୱାରା ମୁଁ ଘୋଷଣା କରୁଅଛି ଯେ ମୋର ଅତୀତର ସମସ୍ତ ଖରାପ ବନ୍ଧନରୁ ମୁଁ ମୁକ୍ତି ହେଉ। ସମସ୍ତ ଖରାପ ଜୀବନ ଶୈଳୀକୁ, ସମସ୍ତ ଖରାପ ଅଭ୍ୟାସକୁ, ପାପର ଅଭ୍ୟାସକୁ, ନିଶାଦ୍ରବ୍ୟର ଅଭ୍ୟାସକୁ, ଅନ୍ୟାନ୍ୟ ଏଡିକ୍ସନକୁ, ଯାହା ବି ଆଜି ମୋତେ ତୁମର ଆଶୀର୍ବାଦ ପାଇବା ପାଇଁ ଅଟକାଉଅଛି, ସେହି ସମସ୍ତ ବିଷୟକୁ ମୁଁ ଯୀଶୁଖ୍ରୀଷ୍ଟଙ୍କ ନାମରେ ବର୍ତ୍ତମାନ ମୁଁ ଭାଙ୍ଗୁଅଛି। ମୁଁ ଘୋଷଣା କରୁଅଛି ଯେ ମୁଁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ନିର୍ମିତ ଏକ ନୂତନ ମନୁଷ୍ୟ ଅଟେ। ଏକ ନୂଆ ମନ ନେଇ, ନୂଆ ହୃଦୟ ନେଇ, ଏକ ନୂଆ ଭବିଷ୍ୟତ ନେଇ ମୋର ଶେଷ ନିଶ୍ୱାସ ଯାଏଁ ମୁଁ ତୁମର ପଛରେ ଚାଲିବି। ମୋର ବୃଦ୍ଧିକୁ ଅଟକେଇଥିବା ସେହି ଅତୀତର ଖରାପ ଓ ନିରୁତ୍ସାହିତ ଘଟଣାକୁ, ସେହି ଖରାପ ପରିସ୍ଥିତିକୁ ମୁଁ ଯୀଶୁଙ୍କ ନାମରେ ମୋ ଜୀବନରୁ ମୁଁ ବାହାର କରୁଅଛି। ମୋ ସହ ଅନ୍ୟାୟ କରିଥିବା ସମସ୍ତଙ୍କୁ ମୁଁ ଯୀଶୁଙ୍କ ପ୍ରେମରୁ ମୁଁ କ୍ଷମା କରୁଅଛି ଓ ସେମାନଙ୍କ ଜୀବନରେ ମଙ୍ଗଳ କର ବୋଲି ମୁଁ ପ୍ରାର୍ଥନା କରୁଅଛି। ପ୍ରଭୁ, ମୋ ଜୀବନରେ ଥିବା ସମସ୍ତ ବିଷାକ୍ତ ଲୋକଙ୍କୁ ଏବଂ ବିଷାକ୍ତ ସମ୍ପର୍କକୁ ମୁଁ ଯୀଶୁଙ୍କ ନାମରେ ଭାଙ୍ଗୁଅଛି। ଏହି ସମୟରେ ମୁଁ ତୁମର ସୁସ୍ଥତାର ସ୍ପର୍ଶକୁ ମାଗୁଅଛି। ତୁମେ ତୁମର ସ୍ପର୍ଶ ଦେଇ ସବୁ ସମ୍ପର୍କକୁ ସୁସ୍ଥ କର। ହେ ସମସ୍ତ ଜଗତର ନିୟନ୍ତ୍ରଣକାରୀ ଈଶ୍ୱର, ମୁଁ ପ୍ରାର୍ଥନା କରୁଅଛି ତୁମେ ମୋର ମାଇଣ୍ଡକୁ କଣ୍ଟ୍ରୋଲ କର, ମୋର ମନକୁ କଣ୍ଟ୍ରୋଲ କର, ମୋର ଭାବନାକୁ କଣ୍ଟ୍ରୋଲ କର। ମୋ ଜୀବନର ସମସ୍ତ ବୋଝକୁ, ସମସ୍ତ ଚିନ୍ତାକୁ, ସମସ୍ତ ଭୟକୁ, ସମସ୍ତ ଡିପ୍ରେସନକୁ ମୁଁ ଯୀଶୁଙ୍କ ନାମରେ ବାହାର କରୁଅଛି। ମୁଁ ଘୋଷଣା କରୁଅଛି ଯେ ମୋର ମନ ଯୀଶୁଙ୍କ ପରି ହେଉ ଏବଂ ମୋ ଜୀବନରେ ଯୀଶୁଙ୍କର ଶାନ୍ତି ବାସ କରୁ। ମୋ ଜୀବନର ସମସ୍ତ ଭାବନା ଯାହା ତୁମଠାରୁ ମୋତେ ଦୂରରେ ରଖୁଅଛି, ସେ ସମସ୍ତ ଭାବନାକୁ, ସେ ସମସ୍ତ ବିଷୟକୁ ମୁଁ ତୁମରି ନାମରେ ନଷ୍ଟ କରି ସେହି ଭାବନା ସ୍ଥାନରେ ତୁମର ପ୍ରେମ ଓ କରୁଣା ଓ ବାକ୍ୟକୁ ମୁଁ ସ୍ଥାପନ କରୁଅଛି। ମୁଁ ପ୍ରାର୍ଥନା କରୁଅଛି ପ୍ରଭୁ, ମୋ ଶରୀର ଉପରେ ତୁମର ଈଶ୍ୱରୀୟ ସୁରକ୍ଷା ରହୁ। ଏହି ଶରୀର ତୁମର ମନ୍ଦିର, ଅନ୍ଧକାରର ଶକ୍ତି ଏହାକୁ ନଷ୍ଟ କରିପାରିବ ନାହିଁ। ଆଜି ମୁଁ ଏହି ଶରୀରକୁ ଏକ ଜୀବନ୍ତ ବଳି ସ୍ୱରୂପ ତୁମଠାରେ ଉତ୍ସର୍ଗ କରୁଅଛି। ସମସ୍ତ ରୋଗ, ଦୁର୍ବଳତା ଓ ବନ୍ଧନ ଯାହା ବି ଶୈତାନ ବ୍ୟବହାର କରିବାକୁ ଯାଉଛି ମୋତେ ଭାଙ୍ଗିବାକୁ, ସେହି ସମସ୍ତ ଶୈତାନର ଯୋଜନାକୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନଷ୍ଟ କରୁଅଛି। ତୁମର କ୍ରୁଶୀୟ ମରଣ ଦ୍ୱାରା ମିଳିଥିବା ମୁକ୍ତି ଓ ସୁସ୍ଥତାକୁ ମୁଁ ମୋର ଶରୀରର ସମସ୍ତ ଅଙ୍ଗରେ ପ୍ରବେଶ କରି ବୋଲି ଘୋଷଣା କରି ପ୍ରାର୍ଥନା କରୁଅଛି। ମୋର ଶରୀରର ସମସ୍ତ ରକ୍ତରେ ତୁମର କ୍ରୁଶୀୟ ରକ୍ତ ବହିଯାଉ। ଛୋଟ ଓ ବଡ଼ ସମସ୍ତ ଶାରୀରିକ ରୋଗ ଓ ମାନସିକ ରୋଗକୁ ମୁଁ ଯୀଶୁଙ୍କ ନାମରେ ଆଦେଶ ଦେଉଅଛି ମୋ ଶରୀରରୁ ବାହାରି ଯିବାକୁ। ମୁଁ ଯୀଶୁଙ୍କର ସନ୍ତାନ ଏବଂ ମୁଁ କେବଳ ଯୀଶୁଙ୍କର ସନ୍ତାନ ହେଇ ରହିବି। ମୋ ଜୀବନର ସମସ୍ତ ଆର୍ଥିକ ଅଭାବକୁ, ଗରିବତାକୁ ମୁଁ ଯୀଶୁଙ୍କ ନାମରେ ଦୂର କରୁଅଛି। ଆଉ କାଲବାରୀ କ୍ରୁଶରେ ପ୍ରଦତ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେହି ମହାନ ଦାନ, ଅର୍ଥାତ୍ ଏକ ବହୁମୂଲ୍ୟ ଜୀବନ ମୁଁ ପାଇବାକୁ ମୁଁ ପ୍ରାର୍ଥନା କରୁଅଛି। ପ୍ରଭୁ, ମୋତେ ଏତେ ଆଶୀର୍ବାଦ କର ଯେ ଯେମିତିକି ମୁଁ ଅନ୍ୟମାନଙ୍କ ପାଇଁ ଆଶୀର୍ବାଦର କାରଣ ହେବି। ପ୍ରଭୁ, ମୋତେ ସର୍ବଦା ତୁମରି ପଥରେ କଢ଼ାଇ ନିଅ, ଯେମିତିକି ମୁଁ ଶୈତାନର ଜାଲରେ ପଡ଼ିବି ନାହିଁ। ମୋ ଜୀବନରେ ଯେତେ ବଡ଼ ସମସ୍ୟା ଆସୁ ପ୍ରଭୁ, ମୋତେ ବୁଦ୍ଧି ଦିଅ ଓ ଅଣ୍ଡରଷ୍ଟାଣ୍ଡିଂ ଦିଅ, ଯଦ୍ୱାରା ମୁଁ ଜୀବନର ସମସ୍ତ ସମସ୍ୟାକୁ ସମାଧାନ କରିବି। ମୋର ଆତ୍ମିକ ଚକ୍ଷୁ ଖୋଲିଦିଅ, ଯଦ୍ୱାରା ମୁଁ ସେସବୁ ମାୟା ଜାଲ ଦେଖିପାରିବି ଯାହା ବି ଶୈତାନ ମୋ ପାଇଁ ବନାଉଅଛି। ଆଉ ମୋତେ ବୁଦ୍ଧି ଦିଅ ସେ ସବୁକୁ ପଛରେ ପକାଇ ଆଗକୁ ବଢ଼ିବାକୁ। ହେ ପ୍ରଭୁ, ମୁଁ ପ୍ରାର୍ଥନା କରୁଅଛି ମୋ ଜୀବନର ସମସ୍ତ ସମ୍ପର୍କ ଉପରେ ତୁମର ଈଶ୍ୱରୀୟ ସୁରକ୍ଷା ଆସୁ। ମୋତେ ସୁରକ୍ଷା ଦିଅ ବିଷାକ୍ତ ସମ୍ପର୍କରୁ। ମୋତେ ସୁରକ୍ଷା କର ଭୁଲ ଉପଦେଶ ଦେବା ଲୋକମାନଙ୍କ ଠାରୁ। ମୋତେ ସର୍ବଦା ଉଦ୍ଧାର କର ଏପରି ସମ୍ପର୍କରୁ ଯେଉଁଥିରେ ଲୋକେ ମୋର କ୍ଷତି କରି ମୋର ନଷ୍ଟ କରିବାକୁ ଜଗି ବସନ୍ତି। ବରଂ ମୋ ଜୀବନରେ ଏମିତି ଲୋକଙ୍କୁ ଦିଅ ଯେଉଁମାନେ ମୋତେ ସଠିକ୍ ଉପଦେଶ ଦେବେ ଆଉ ମୋତେ ସାହାଯ୍ୟ କରିବେ ତୁମର ପ୍ରେମରେ ବୃଦ୍ଧି ପାଇବାକୁ। ପ୍ରଭୁ, ମୋତେ ପବିତ୍ର ଆତ୍ମାଙ୍କ ସାହାଯ୍ୟରୁ ସବୁବେଳେ ବାକ୍ୟର ନିଗୁଢ଼ତ୍ୱ ବିଷୟ ଶିଖାଅ ଆଉ ସର୍ବଦା ଭୁଲ ଶିକ୍ଷାରୁ ଓ ଭୁଲ ଶିକ୍ଷା ଦେବା ଲୋକମାନଙ୍କ ଠାରୁ ମୋତେ ଦୂରରେ ରଖ, କାହିଁକି ନା ମୁଁ ଏହି ଦୁନିଆରେ ପଥଭ୍ରଷ୍ଟ ହେବା ପାଇଁ ଚାହୁଁନାହିଁ। ପ୍ରଭୁ, ମୋର ସମସ୍ତ ଭାବନା ଦ୍ୱାରା, ମୋର ସମସ୍ତ କଥା ଦ୍ୱାରା ଏବଂ ମୋର ସମସ୍ତ କାର୍ଯ୍ୟ ଦ୍ୱାରା କେବଳ ମୁଁ ତୁମରି ନାମକୁ ମହିମାନ୍ୱିତ କରିବାକୁ ଚାହୁଁଅଛି ଆଉ ଏହା କରିବା ପାଇଁ ମୋତେ ସାହାଯ୍ୟ କର। ପ୍ରଭୁ, ମୋର ଭବିଷ୍ୟତକୁ ନେଇ ମୁଁ ଚିନ୍ତିତ, ମୁଁ ଭୟଭୀତ। ମୋର ସମସ୍ତ ଯୋଜନାକୁ, ଲକ୍ଷ୍ୟକୁ, ଇଚ୍ଛାକୁ, ସ୍ୱପ୍ନକୁ ମୁଁ ତୁମଠାରେ ଉତ୍ସର୍ଗ କରୁଅଛି। ମୋତେ ତୁମର ଇଚ୍ଛା ଅନୁସାରେ କଢ଼ାଇ ନିଅ। ସର୍ବଦା ଭୁଲ ଯୋଜନାରୁ ମୋତେ ରକ୍ଷା କର ପ୍ରଭୁ। ଜୀବନରେ ଭୁଲ ରାସ୍ତାରେ ଯିବା ପାଇଁ ଦିଅ ନାହିଁ। ଶୈତାନ ଆଡ଼ରୁ ଆସୁଥିବା କାମ ଓ ଶୈତାନ ଆଡ଼ୁ ଆସୁଥିବା ଲୋକକୁ ମୋତେ ଚିହ୍ନିବା ପାଇଁ ମୋତେ ସାହାଯ୍ୟ କର। ସର୍ବଦା ତୁମର ଇଚ୍ଛାକୁ ଓ କାର୍ଯ୍ୟକୁ ସଫଳ କରିବା ପାଇଁ ମୋତେ ଠିକ୍ ମାର୍ଗରେ ନେଇ ଚାଲ ଓ ଠିକ୍ ଲୋକମାନଙ୍କୁ ମୋ ଜୀବନରେ ଆଣିଦିଅ, ଯଦ୍ୱାରା ମୁଁ ତୁମର କାର୍ଯ୍ୟକୁ ଆହୁରି ଉତ୍ତମ ଭାବରେ କରିପାରିବି। ମୋର ଲକ୍ଷ୍ୟକୁ ହାସଲ କରିବା ପାଇଁ ମୋତେ ବିଭ୍ରାନ୍ତ କରୁଥିବା ସମସ୍ତ କାର୍ଯ୍ୟକୁ ଓ ସମସ୍ତ ବିଷୟକୁ ମୁଁ ଯୀଶୁଙ୍କ ନାମରେ ଅଟକାଉଅଛି। ମୋର ସମସ୍ତ ସନ୍ଦେହ, ସମସ୍ତ ଭୟ, ସମସ୍ତ ଅଭାବକୁ, ଅସୁବିଧାକୁ ଯୀଶୁଙ୍କ ନାମରେ ବାହାର କରିଦିଅ। ଲକ୍ଷ୍ୟ ସ୍ଥାନରେ ସୁରକ୍ଷିତ ପହଞ୍ଚିବା ପାଇଁ ସାହାଯ୍ୟ କର। ପ୍ରଭୁ, ମୋର ଅଭାବରୁ ସମ୍ପୂର୍ଣ୍ଣ ଭାବେ ବାହାର କର। ମୋତେ ଯଥେଷ୍ଟ ରୋଜଗାର କରିବାକୁ ସାହାଯ୍ୟ କର, ଯଦ୍ୱାରା ମୁଁ ମୋର ପରିବାରକୁ ଓ ମଣ୍ଡଳୀକୁ ସାହାଯ୍ୟ କରିବି। ମୋତେ ରୋଜଗାର କରିବା ପାଇଁ ବୁଦ୍ଧି ଦିଅ, ସଠିକ୍ ଲୋକଙ୍କୁ ଦିଅ, ସଠିକ୍ ସୁଯୋଗ ଦିଅ, ଯେଉଁଥିରେ ମୁଁ ଏକ ଫଳପ୍ରଦ ଜୀବନ ବଞ୍ଚିବି ଆଉ ତୁମର ଆଶୀର୍ବାଦକୁ ସେବା କାର୍ଯ୍ୟ ପାଇଁ ବ୍ୟବହାର କରିବି। ପ୍ରଭୁ, ମୁଁ ପ୍ରାର୍ଥନା କରୁଅଛି, ତୁମେ ତୁମର ଦୂତମାନଙ୍କୁ ପଠାଇ ମୋତେ ସର୍ବଦା ଶୈତାନର କାର୍ଯ୍ୟରୁ ସୁରକ୍ଷା କର। ମୋର ଶରୀରକୁ, ମୋର ମନକୁ, ମୋର ପ୍ରାଣକୁ ଓ ଆତ୍ମାକୁ ଉଦ୍ଧାର କର। ପ୍ରଭୁ, ମୋର ଚାରିପାଖରେ ରହିବା ଲୋକଙ୍କୁ ତୁମର ସାନ୍ତ୍ୱନାର ବାଣୀ, ତୁମର ପ୍ରେମର କଥା ଓ ଶକ୍ତିର ବାକ୍ୟ ପ୍ରକାଶ କରିବାକୁ ମୋତେ ସାହାଯ୍ୟ କର। ମୋର ବାହାରେ ଯିବାରେ ଓ ଭିତରେ ଆସିବାରେ ମୋତେ ସୁରକ୍ଷା କର। କହିବା ପାଇଁ ଶବ୍ଦ ଦିଅ ଓ ଚାଲିବା ପାଇଁ ସଠିକ୍ ବାଟ ଦିଅ। ପୁଣି ସର୍ବଦା ତୁମ ହସ୍ତ ପାପୁଲିରେ ମୁଁ ବଢ଼ୁ ଆଉ ତୁମର ପ୍ରେମକୁ ମୁଁ ଅନୁଭବ କରୁ। ପ୍ରଭୁ, ମୋତେ ବୁଦ୍ଧି ଦିଅ ଓ ଠିକ୍ ବିଷୟ ବାଛିବା ପାଇଁ ଓ ଠିକ୍ ନିଷ୍ପତ୍ତି ନେବା ପାଇଁ ସବୁବେଳେ ମୋତେ ସାହାଯ୍ୟ କର। ଚିନ୍ତାରୁ, ନେଗେଟିଭ୍ ଭାବନାରୁ, ଭୟରୁ ମୋତେ ସବୁବେଳେ ସୁରକ୍ଷା କର। ପ୍ରଭୁ, ମୋତେ ଖରାପ ଇଚ୍ଛା ଗୁଡ଼ାକରୁ ଓ ଭୁଲ ଇଚ୍ଛା ଗୁଡ଼ାକରୁ ଦୂରରେ ରଖ, ଯଦ୍ୱାରା ସର୍ବଦା ମୁଁ ତୁମ ଇଚ୍ଛା ପଥରେ ଚାଲିପାରିବି। ହେ ପ୍ରଭୁ, ମୋତେ ସାହାଯ୍ୟ କର ସର୍ବଦା ପ୍ରାର୍ଥନା କରିବାକୁ, ଅଧିକ ବାଇବଲ ପଢ଼ିବାକୁ, ଅଧିକ ସମୟ ବାକ୍ୟ ଶୁଣିବାକୁ, ଯଦ୍ୱାରା ମୁଁ ସର୍ବଦା ତୁମର ପରିଚାଳନା ଅନୁସାରେ ଆଗକୁ ବଢ଼ିବି ଓ ଉତ୍ତମ ଜୀବନ ପାଇ ତୁମ ଗୌରବାର୍ତ୍ତେ ବଞ୍ଚିବି। ସମସ୍ତ ଅଳସ୍ୟାକୁ, ସମସ୍ତ ବାଧାକୁ, ବ୍ୟସ୍ତତାକୁ ଆଡ଼େଇ ଦେଇ ତୁମକୁ ପ୍ରଥମ ସ୍ଥାନ ଦେଇ ତୁମ ସହ ଉତ୍ତମ ସମ୍ପର୍କ ରଖିବାକୁ ମୋତେ ସାହାଯ୍ୟ କର। ଏହି ସମସ୍ତ ପ୍ରାର୍ଥନାକୁ ମୁଁ ସେହି ସର୍ବାଧିକାରୀ ସର୍ବଶ୍ରେଷ୍ଠ ବ୍ରହ୍ମାଣ୍ଡର ଈଶ୍ୱର ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି। ପ୍ରଭୁ ଯୀଶୁଙ୍କ ଶାନ୍ତି ସର୍ବଦା ଆପଣଙ୍କ ଉପରେ ରହୁ। ଆମେନ୍।